ପାଉଁଶ ତଳେ କ'ଣ ଅଛି? ନିଆଁ। ପାଣିରେ କ'ଣ ଫୁଟିଛି? କଇଁ। ଲବ କୁଶ ଦୁହେଁ କି ଭାଇ? ଯାଆଁଳା। କିଏ ଗପ ଶୁଣୁଛନ୍ତି? ଟୁଆଁ ଟୁଇଁ। 10 ପଲାରେ କଅଣ ଅଛି? ବାଉଁଶ ବଣ। କିଏ କିଏ ଦୁଇ ସାଥୀ? ରହିମ୍ ମହିମ୍। ରୋଷେଇ କିପରି ହେଲା? ଫଟାଫଟ୍। ରହିମ୍ କ'ଣ କହିଲା? ବୁଦାମୂଳେ ଗୋଟେ ବାଘ ଶୋଇଛି, ପାଟି କରନା। ମହିମ୍ କି ଉତ୍ତର ଦେଲା? ସେଟା ବାଘ ନୁହଁ, ବିଲେଇଟାଏ। ଚାଲ ଫେରିଯିବା। ସାର୍ କ'ଣ କହିଲେ? ପିଲାମାନେ ବଣକୁ ଆଉ ପିକ୍‌ନିକ୍ କରି ଆସିବାନି। ବିଦ୍ୟାଧରର ଝିଅ ନାଁ କ'ଣ? ଅନନ୍ୟା। ଅନନ୍ୟା କେଉଁଠି ପଢ଼େ? ବିଦ୍ୟାଳୟରେ। କାହା ଦୋକାନରୁ ବାପା ବହି ଆଣିଲେ? ଶ୍ୟାମବାବୁଙ୍କ। ଅନନ୍ୟାର ବାପାଙ୍କ ନାଁ କ'ଣ? ବିଦ୍ୟାଧର। କେଉଁ ମାସର ସକାଳ? ଶ୍ରାବଣ। ସକାଳୁ ନିଦରୁ କିଏ ଉଠିଲା? ପ୍ରକାଶ। ସେ କାହା ପାଇଁ ଫୁଲ ସଂଗ୍ରହ କଲା? ଦେବୀ ପ୍ରତିମା। ସେ କ'ଣ ସବୁ ସଫା କଲା? ଝଡ଼ା ପତ୍ର ସବୁ। ସୁରେନ୍ଦ୍ର ସାଏ ଜଣେ କ'ଣ ଥିଲେ? ବିପ୍ଳବୀ। କିଏ ବଣରେ ରୁହେ? ଭଲ୍ଲୁକ। କିଏ ଜଣେ ମଲ୍ଲବୀର? ପ୍ରହ୍ଲାଦ। ଭାରତର ରାଜଧାନୀ କିଏ? ଦିଲ୍ଲୀ। ମଲ୍ଲୀ ଫୁଲ କେଉଁଠି ଫୁଟେ? ପଲ୍ଲୀରେ।